ଦୋଳ ପୂର୍ଣ୍ଣିମାର କିଛି ସୁନ୍ଦର କଥାକୁ ଆମେ ଆଲୋକପାତ କରିବା। ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନ ରଥେତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଫଗୁଣ ମାସରେ ଫଗୁ ଉତ୍ସବ ହୁଏ। ଦୋଳି ଖେଳୁଛନ୍ତି ଆମର ଦୋଳ ଗୋବିନ୍ଦ। ଦୋଳ ସହିତ ବିଭିନ୍ନ ପୁରାଣର କାହାଣୀ ସଂଯୁକ୍ତ ହୋଇଛନ୍ତି। ଗୋଟିଏ ପଟେ ରାଧାକୃଷ୍ଣ ପ୍ରେମ ଗାଥାର ଭବ୍ୟ ଉତ୍ତାଳ ଉତ୍ତରଣ ଏବଂ ଅନ୍ୟ ପକ୍ଷରେ ଅନ୍ୟାନ୍ୟ ପୌରାଣିକ ଆଖ୍ୟାନର ଗୁନ୍ଥନ। ରଙ୍ଗ ରଙ୍ଗୀନ ଖେଳ ଆଉ ହୋଲିକା ଦହନର ଅଗ୍ନି ଔଜ୍ଜଲ୍ୟ ଏ ଉଭୟ ଦୃଷ୍ଟ ଶକ୍ତି ଉପରେ ଶୁଭଙ୍କର ପ୍ରତୀକର ବିଜୟକୁ ଏହି ପର୍ବ ସହିତ ସମ୍ବଳିତ କରି ରଖିଛି। ଶ୍ରୀ ରାଧାକୃଷ୍ଣଙ୍କ ପ୍ରେମ ପ୍ରଣୟର ଲୀଳା। ଦୋଳ ଆଉ ରଙ୍ଗର ଖେଳ ବ୍ୟତୀତ ଅନ୍ୟ ଯେଉଁ ସବୁ ଆଖ୍ୟାନ ଉପାଖ୍ୟାନ ଏହି ଦୋଳ ହୋଲି ଯୁଗ୍ମ ପର୍ବ ଦିବସ ସହିତ ସଂଯୁକ୍ତ। ପୁଣି କେତେକଙ୍କ ମତରେ ପ୍ରବଳ ପରାକ୍ରମୀ ରାକ୍ଷସ ମେର୍ଦ୍ଧାସୁରର ମୃତ୍ୟୁର ଭଗବାନ କାରଣ ହୋଇ ପୃଥିବୀରୁ ପାପର ମାତ୍ରା ହ୍ରାସ କରିଥିବା ଯୋଗୁଁ ଏହି ପର୍ବ ଆୟୋଜିତ ହୋଇଥିଲା। ତା ପ୍ରହ୍ଲାଦର ପୁତ୍ର ବୈରୋଚନ ତା ପୁତ୍ର ବଳି ଏହି ଦିନ ପାତାଳଗାମିନୀ ହୋଇ 3 ପାଦ ଭୂମି ଦେଇ, ସେଥିପାଇଁ ଘରେ ଘରେ ପୁରେ ପୁରେ ଲୋକମାନେ ଅବିର ଦେଇ ପୂଜା କରନ୍ତି। ଅର୍ଥାତ୍ ବଳି ପାତାଳକୁ ଚାଲି ଯାଇଥିଲେ। ଅସୁର ସଂସ୍କୃତି ନଷ୍ଟ ହୋଇଥିଲା। ହୋଲିକା ରାକ୍ଷସୀର ପୁଅ ନାଁ ହେଲା ମେଷ। ମେଷର ଉପଦ୍ରବକୁ ନାଶ କରିବା ପାଇଁ ଭଗବାନ ତା ଦେହ ସାରା ଅବିର ବୋଳି ଦେଇଥିଲେ। ଶରୀରରେ ଫଗୁ ଲେପନ କଲେ ଶରୀର ଭିତରେ ଥିବା ବସନ୍ତ ହାଡ଼ଫୁଟି ମିଳିମିଳା ସବୁ ରୋଗନାଶ ପାଏ ଆଉ ସେ ରୋଗ କେବେ ବି ହୁଏନି। ଏହି ଦୋଳ ପୂର୍ଣ୍ଣିମାରେ ଶ୍ରୀ ଜଗନ୍ନାଥଙ୍କର ପ୍ରସିଦ୍ଧ ଯାତ୍ରା ଚାଚେରି ଯାତ୍ରା ହୁଏ। ତ ପଞ୍ଚୁ ପାଣ୍ଡବ ଜଗନ୍ନାଥଙ୍କ ସହିତ ଦୋଳ ଉତ୍ସବରେ ଯାଆନ୍ତି ଜଗନ୍ନାଥ ବଲ୍ଲଭ ମଠ। ସେଠାରେ ଯାଇକି ତାଙ୍କର ପନ୍ଥି ଭୋଜନ ଗ୍ରହଣ କରନ୍ତି। ଯେଉଁଦିନ ପୂର୍ଣ୍ଣିମା ହେବ ପ୍ରଭୁ ସେଦିନ ଦୋଳବେଦୀରେ ବସିବେ। 56 ଘେରା ପରିକ୍ରମା କରିବେ। 56 କୋଟି ଜୀବଜନ୍ତୁ ଜହ୍ନି କରିଛ ଜାତ, ତୁମ୍ଭର ଭକ୍ତର ଭକ୍ତ ମୁହିଁ ଭଣେ ଦୀନ ଅଚ୍ୟୁତ। 56 କୋଟି ଜୀବଜନ୍ତୁ ଯହିଁ କରିଛ ଜାତ, ତୁମ୍ଭର ଭକ୍ତର ଭକ୍ତ ମୁହିଁ ଜଣେ ଦୀନ ଅଚ୍ୟୁତ। 56 କୋଟି ଜୀବ ମୁକ୍ତି ଲାଭ କରିବା ପାଇଁ 56 ପ୍ରକାର ପରିକ୍ରମା କରି କାଳିଆ ଠାକୁର କୋଟି କୈବଲ୍ୟନାଥ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆନନ୍ଦରେ 56 ପ୍ରକାର ଘେରା ବୁଲନ୍ତି। ବୁଲିଲା ବେଳେ ପ୍ରାର୍ଥନା କରି ବୁଲନ୍ତି, ଜାନି ଜାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ, ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣ ପଦେ ପଦେ। ଏହା ଚାଚେରି ଲୀଳା ନାମରେ ପ୍ରଖ୍ୟାତ। ଚାଚେରି ଶବ୍ଦଟି ସଂସ୍କୃତ ଚାର୍ଚରୀରୁ ଆସିଛି। ଏହି ସଂସ୍କୃତ ଶବ୍ଦର ଅର୍ଥ ସୌଭାଗ୍ୟ ବୋଲି କୁହାଯାଏ। ସାରା ଓଡ଼ିଶାରେ ବିଷ୍ଣୁ କୃଷ୍ଣ ମନ୍ଦିରରେ ଏହି ଚାଚେରି ପାଳନ କରାଯାଏ। ଏହି ପର୍ବରେ ଫଗୁ ଦଶମୀ ଦୋଳ ବିମାନରେ ଦୋଳ ଗୋବିନ୍ଦ ଲକ୍ଷ୍ମୀ ସରସ୍ୱତୀ ପ୍ରତି ସନ୍ଧ୍ୟାରେ ଶ୍ରୀ ଜଗନ୍ନାଥ ବଲ୍ଲଭ ଉଦ୍ୟାନକୁ ଚାଚେରି ଖେଳିବାକୁ ଯାଆନ୍ତି। ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରି ବାହକମାନଙ୍କ କାନ୍ଧରେ ସିଂହଦ୍ୱାର ଗୁମଟ ଟପି ଅରୁଣସ୍ତମ୍ଭ ପାର ହେଲା ପରେ ଲୋକଙ୍କର ଉତ୍ସାହ ଉଦ୍ଦୀପନା ଏକ ଭାବଭକ୍ତିପୂର୍ଣ୍ଣ ଦୃଶ୍ୟ ସୃଷ୍ଟି କରିଥାଏ। ଦୋଳ ବେଦୀରେ ପହଞ୍ଚି ଆରମ୍ଭ ହୁଏ ଫଗୁ ଲାଗି। ପୁଷ୍ପମାଲ୍ୟ କୁନ୍ଦପୁଷ୍ପ ପରି ସୁବାସିତ ପୁଷ୍ପ ଲାଲ ବେଶରେ ଚାଚେରି ଦେଶରେ ଦୋଳଗୋବିନ୍ଦ ବିଜେ ହୁଅନ୍ତି। ଚାଚେରି ବେଶରେ ଦୋଳଗୋବିନ୍ଦ ବିଜେ ହୁଅନ୍ତି। ଆଉ ପୂଜା ଅର୍ଚ୍ଚନା ଭୋଗ ରାଗ ପରେ
ଠାକୁର ଶ୍ରୀମନ୍ଦିରକୁ ବାହୁଡ଼ି ଆସନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କର ସୁନାବେଶ ମଧ୍ୟ ଏହି ଅବସରରେ ଅନୁଷ୍ଠିତ ହୋଇଥାଏ। ଏହାକୁ କୁହାଯାଏ କ'ଣ ନା ରାଜରାଜେଶ୍ୱର ବେଶ। ଇତିହାସ କୁହେ 1230 ଖ୍ରୀଷ୍ଟାବ୍ଦରେ ଅନଙ୍ଗ ଭୀମଦେବ ଶ୍ରୀମନ୍ଦିର ନିର୍ମାଣ ସମ୍ପନ୍ନ କରି ନବନିର୍ମିତ ରତ୍ନ ସିଂହାସନରେ ଶ୍ରୀଜୀଉମାନଙ୍କୁ ପ୍ରତିଷ୍ଠା କରାଇଥିଲେ। ଦୋଳ ଉତ୍ସବ ନିମନ୍ତେ ଗୋଟିଏ ସ୍ୱତନ୍ତ୍ର ମଣ୍ଡପ ଶ୍ରୀମନ୍ଦିରରେ ଅଳ୍ପ ଦୂରରେ ନିର୍ମାଣ କରାଇଥିଲେ। ସେହି ସମୟରୁ ଏହି ଉତ୍ସବ ଉକ୍ତ ମଣ୍ଡପରେ ହିଁ ହେଉଥିଲା। ସେହି ମଣ୍ଡପଟିର ପ୍ରାଚୀନ ସ୍ମୃତି ବହନ କରି ଆଜି ଉକ୍ତ ସାହିର ନାମ ଦୋଳମଣ୍ଡପ ସାହି ରୂପେ ପ୍ରସିଦ୍ଧି ଲାଭ କରିଛି। ମାଦଳା ପାଞ୍ଜିରୁ ଜଣାଯାଏ ଯେ ପୂର୍ବେ ଶ୍ରୀ ବିଗ୍ରହମାନଙ୍କୁ ଦୋଳବେଦୀକୁ ବିଜେ କରି ଦୋଳ ଉତ୍ସବ ଅନୁଷ୍ଠିତ ହୋଇଥିଲା। 1482 ଶତାବ୍ଦରେ ଗୌଡ଼ିଆ ଗୋବିନ୍ଦ ଦେବଙ୍କର ଶାସନ କାଳରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦୋଳ ଗୋବିନ୍ଦଙ୍କୁ ବା ଦୋଳ ବେଦୀକୁ ଯାଉଥିଲେ। ବିଶାଳ ବିଗ୍ରହ, ରସାଳ ବିଗ୍ରହ, ବିସ୍ତୃତ ବାହୁ, ଯୁଗଳ ଗୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ ନବାରେ ଯେତିକି ଲୋକ ଆଣିବାରେ ସେତିକି ଲୋକ। ଲହୁଲୁହାଣ ହୋଇଯିବେ, ଅଣନିଷ୍ପାପୀ ହୋଇଯିବେ। ବଳିଷ୍ଠ ବଳବନ୍ତ ବପୁବନ୍ତ ସେବକମାନେ ପ୍ରଭୁଙ୍କୁ ବୋହିକି ନିଅନ୍ତି। କୌଣସି କାରଣବଶତଃ ଠାକୁରମାନେ ଦୋଳି ଖେଳିବା ବେଳେ ହଠାତ୍ ଦୋଳିର ଗୋଟିଏ ଘଟ ଛିଣ୍ଡି ପଡ଼ିବା ଫଳରେ ଜଗନ୍ନାଥଙ୍କ ବିଗ୍ରହର ଗୋଟିଏ ପଟ ହାତରେ ସାମାନ୍ୟ ଆଘାତ ଲାଗିଥିଲା। ପୁଣି ଫଗୁ ଖୋଳ ଯୋଗୁଁ ବିଗ୍ରହ ଗୁଡ଼ିକର ସୌନ୍ଦର୍ଯ୍ୟ ନଷ୍ଟ ହେବାର ସମ୍ଭାବନା ଥିବା ଯୋଗୁଁ ସେହି ଦୁର୍ଘଟଣା ପରଠାରୁ ଚକାଡୋଳା ଜଗତର ନାଥଙ୍କର ପ୍ରତିନିଧି ସ୍ୱରୂପ ପିତ୍ତଳରେ ତିଆରି ମଦନମୋହନଙ୍କ ବିଗ୍ରହକୁ ଦୋଳମଣ୍ଡପକୁ ନେବା ବିଧି ପ୍ରଚଳନ କରାଯାଇଛି। ସେହି ପରଠାରୁ ମଣ୍ଡପର ସ୍ଥାନ ମଧ୍ୟ ପରିବର୍ତ୍ତନ କରାଯାଇ ମନ୍ଦିର ବେଢ଼ାକୁ ଲାଗି ଉତ୍ତର ପୂର୍ବ କୋଣରେ ଦୋଳମଣ୍ଡପ ନିର୍ମାଣ କରାଯାଇଛି। ବିରାଟ ଦୋଳବେଦୀ କରି ସେହିଠି ଦୋଳ ଉତ୍ସବ ପାଳନ ହେଲା। ଚାଚିରି ଭୋଗ ଲାଗିଲା। କଷି ଆମ୍ବ, ଚଣା ଭୋଗ ପ୍ରଭୁଙ୍କୁ ଦିଆଯାଉଥିଲା। ଏହା ହିଁ ଦୋଳର ସ୍ୱତନ୍ତ୍ରତା। ଆଳୁ ଆମେ ଖାଉଛେ, ଯେହେତୁ ବିଲାତି ଆଳୁ ବିଲାତ ଶବ୍ଦ ଲାଗିଛି, ପ୍ରଭୁ ଖାଇବେନି। ଆମେ ବାଇଗଣ ଖାଉଛେ, ପ୍ରଭୁ ଖାଇବେନି। ଏମିତି କିଛି ପରିବା ଅଛି ତାହା ପ୍ରଭୁ ଖାଇବେନି। ଅତଏବ ଜଗନ୍ନାଥ ମହାପ୍ରଭୁ ସେ ପରମ୍ପରାକୁ ଧରିଥିବା ଯୋଗୁଁ ସେତିକି ବେଳେ ଯେଉଁ ଭୋଗ ଲାଗେ, ଖଇ, ସାକରା, ପେଡ଼ା ଭୋଗ ଲାଗେ। ଭୋଗ ଲାଗି ପରେ ପ୍ରଭୁ ଛପନ ଘେରା ବୁଲନ୍ତି। ପୁରା ଅବିରରେ ବୁଡ଼ିଥିବେ ଭଗବାନ ମୋର। କାଳକ୍ରମେ ଆରମ୍ଭ ହେଲା ବିଗ୍ରହଙ୍କୁ ବୁଲେଇକି ଜଗନ୍ନାଥ ମନ୍ଦିର ସମ୍ମୁଖରେ ଯେଉଁ ଦୋଳମଣ୍ଡପ ସାହି ଅଛି, ଅନେକ କୁହନ୍ତି ସେଠି ଦୋଳମଣ୍ଡପ ଥିଲା, ତାକୁ ନେଇକି ଆସିଲେ ଉତ୍ତର ପୂର୍ବ ଦିଗକୁ। ଲକ୍ଷ୍ମୀ ସରସ୍ୱତୀ ମଦନମୋହନ ଦୋଳଗୋବିନ୍ଦ ଯାଆନ୍ତି ଏହି ଦୋଳ ବିମାନରେ। ଜଗନ୍ନାଥଙ୍କର ବାରଯାତ୍ରା ହେଲା ପ୍ରସିଦ୍ଧ ଯାତ୍ରା। ତା ଶ୍ରେଷ୍ଠ ଯାତ୍ରା ହେଲା ତିନୋଟି ଯାତ୍ରା। ସେଗୁଡ଼ିକ ହେଉଛି ଦୋଳ, ସ୍ନାନ, ଶ୍ରୀଗୁଣ୍ଡିଚା। ତ ଲଉଡ଼ି ଖେଳର ଗୋଟେ ବିଧି ରହିଛି। ଦୋଳଯାତ୍ରାର ମୁଖ୍ୟ ଆକର୍ଷଣ କାଠି କଉଡ଼ି ଖେଳ। ଦ୍ୱାପର ଯୁଗରେ ଗୋପପୁରରେ ଶ୍ରୀକୃଷ୍ଣ ଭଗବାନ ତାଙ୍କର ବଡ଼ ଭାଇ ବଳରାମ ଅନ୍ୟ ଗୋପାଳ ସାଥୀମାନଙ୍କ ସହିତ ଗାଈ ଚରାଇବା ବେଳେ ଦୁଇ ହାତରେ ବାଡ଼ି ଧରି ବୀରତା ପ୍ରଦର୍ଶନ ପୂର୍ବକ ବାଡ଼ି ଖେଳି ମନୋରଞ୍ଜନ କରୁଥିଲେ। ଗୋଟିଏ ଦଳ ବାଡ଼ି ଧରି ଆକ୍ରମଣ କରୁଥିଲା ବେଳେ ଅନ୍ୟତକ ବିଭିନ୍ନ କୌଶଳ ପ୍ରଦର୍ଶନ କରି ବାଡ଼ି ସାହାଯ୍ୟରେ ଆକ୍ରମଣକୁ ପ୍ରତିହତ କରୁଥିଲେ। ଦୋଳ ପୂର୍ଣ୍ଣିମା ସନ୍ଧ୍ୟାରେ ଗୋପାଳମାନେ ଏକାପରି ରଙ୍ଗର ବେଶରେ ସଜ୍ଜିତ ହୋଇ ଅଣ୍ଟାରେ କାଛଟା, ଘାଗୁଡ଼ି, ବଂଶୀ ବାନ୍ଧନ୍ତି। ମଥାରେ ଠେକା ବାନ୍ଧି ଜାମୁଡାଳ, ଗଳାରେ ଫୁଲହାର ପିନ୍ଧନ୍ତି। ଦୁଇ ହାତରେ ଥାଏ ଦୁଇ ଲଉଡ଼ି। ଲଉଡ଼ି ଭେରୁ ବା କେନ୍ଦୁ କାଠରେ ପ୍ରସ୍ତୁତ ହୋଇଥାଏ। ଏହାର ମାପ ଥାଏ 1 ହାତ 4 ଚାଖଣ୍ଡେ। ତ ଏହି ବାଡ଼ି ଖେଳ ଏକ ଦଳଗତ ନୃତ୍ୟ, ଯେଉଁଠିକି 12ରୁ 24 ଜଣ ଗୋପାଳ ଅଂଶଗ୍ରହଣ କରିଥାନ୍ତି। ଜଣେ ଜଣେ ଦଳପତିଙ୍କର ଅଧିନାୟକତ୍ୱରେ ଗୋପାଳମାନେ
ଗୋଷ୍ଠୀଗତ ଭାବେ ବିଭକ୍ତ ହୋଇ ଲଉଡ଼ି ବାଡ଼ିର ତାଳେ ତାଳେ ନାଚି ଉଠନ୍ତି। ମଇଁଷିର ଶିଙ୍ଗ ବାଦ୍ୟର ତାଳେ ତାଳେ ବିଭିନ୍ନ ଶୈଳୀରେ ନୃତ୍ୟ ପରିବେଷଣ କରିଥାନ୍ତି। ଏହି ଖେଳ ସାଙ୍ଗରେ ଯେଉଁ ଗୀତ ବୋଲିଥାନ୍ତି ତାକୁ କୁହାଯାଏ ଓଗାଳ। ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କର ରଚିତ ଗୋପାଳ ଓଗାଳ ଗାନ ସଙ୍ଗରୁ ବାଦ୍ୟର ତାଳେ ତାଳେ ଗୋପାଳମାନେ ପ୍ରତ୍ୟେକ ନିଜର ଡାହାଣ ବାମ ପାଖରେ ଥିବା ସହଯୋଗୀମାନଙ୍କ ବାଡ଼ି ସହିତ ନିଜ ବାଡ଼ିକୁ ପିଟି ଶବ୍ଦ ସୃଷ୍ଟି କରିଥାନ୍ତି। ଏହି ନୃତ୍ୟରେ ଜୟ ପରାଜୟ, ଥଟ୍ଟା ପରିହାସ, ଦେବଦେବୀ ବନ୍ଦନା ଆଦି ମନୋରଞ୍ଜନର ଉପାଦାନ ପରିପୃଷ୍ଟ ହୋଇଥାଏ। ରାଧାକୃଷ୍ଣଙ୍କୁ ପାରମ୍ପରିକ ପୂଜାର୍ଚ୍ଚନା ଏବଂ ଭୋଗ ଅର୍ପଣ ପରେ ମଦନମୋହନ ବେଶରେ ସୁସଜ୍ଜିତ କରି କାଗଜ, ସୋଲ, ପଳାଶ ଫୁଲ, ପାଟକନାରେ ସଜ୍ଜିତ ବିମାନ ହୁକୁମ ଧାବଲ ସ୍ୱରରେ ଢଳି ଢଳି ଗ୍ରାମ ପରିକ୍ରମା କରିଥାନ୍ତି। ବିମାନ ସାଙ୍ଗରେ ଅଢ଼େଣି, ତରାସ, ଚାମର, ଧ୍ୱଜା ସଂକୀର୍ତ୍ତନ ସହକାରେ ଗୋପାଳମାନେ ତାଙ୍କ ପ୍ରିୟ ଠାକୁରଙ୍କୁ ସାଙ୍ଗରେ ନେଇ ଚାଲିଥାନ୍ତି। ଶ୍ରୀକୃଷ୍ଣଙ୍କୁ ଗୋପାଳ କୁହାଯାଏ। ତେଣୁ ଏହି ଦୋଳକୁ ଗୋପାଳମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବୋହି ନିଅନ୍ତି। ଭଗବାନ ଶ୍ରୀକୃଷ୍ଣ ବସନ୍ତ ଉତ୍ସବର ଆରାଧ୍ୟ ଦେବତା। ନୂତନ ଶିକା, ନୂତନ ବାହୁଙ୍ଗି, କଳସୀ ଭାରରେ ଗୋପାଳମାନେ ପାଣି ବହନ କରି ଗୋଠ ପରିକ୍ରମା କରିଥାନ୍ତି। କୃଷ୍ଣଙ୍କ ଭଜନ କୀର୍ତ୍ତନ ଗାନ କରି ଫଗୁ ଖେଳନ୍ତି। ଫଗୁଣର ଫଗୁ ଖେଳରେ ପ୍ରକୃତି ପୁରୁଷ ଏକାକାର ହୋଇଯାଆନ୍ତି। ରାଧାକୃଷ୍ଣ ପ୍ରତ୍ୟେକ ଗୋପାଳ ପରିବାରକୁ ଯାଇଥାନ୍ତି। ରୋଷ ପଟୁଆର ରାଧାକୃଷ୍ଣ ମନ୍ଦିରରେ ପହଞ୍ଚିବା ପରେ ଠାକୁରଙ୍କୁ ବନ୍ଦାପନା କରାଯାଏ। ପ୍ରତ୍ୟେକ ଗୋପାଳ ପରିବାର ଭୋଗ ଥାଳି ସେଠାକୁ ଆଣନ୍ତି। ଲଉଡ଼ି ଖେଳାଳି, ବାହୁଙ୍ଗି ବାହକ ଗୋପାଳଙ୍କ ଓଗାଳ ବୋଲି ସାତଘେରା ବୁଲନ୍ତି। ଠାକୁରଙ୍କୁ ଦକ୍ଷିଣାଭିମୁଖୀ କରି ଝୁଲଣରେ ଝୁଲାଯାଏ। କାରଣ ଶ୍ରୀକୃଷ୍ଣଙ୍କୁ ଦକ୍ଷିଣାଭିମୁଖୀ ଦର୍ଶନ କଲେ ସର୍ବ ପାପ ହରଣ ହୋଇଥାଏ। ଗୋପାଳମାନେ ନିଜ ନିଜର ବାହୁଙ୍ଗି କଳସୀ ଭାର ନେଇ ଘରକୁ ଯାଆନ୍ତି। ତୁଳସୀ ପାଖରେ କଳସୀ ଥାକର ଉପର କଳସୀରୁ କ୍ଷୀର ଢଳାଯାଏ। କ୍ଷୀର କଳସୀ ଅତିକ୍ରମ କରି ଭୂମି ସ୍ପର୍ଶ କରେ। କଳସୀକୁ ଗୋପାଳ କୁଳବଧୂମାନେ ଈଶାନ କୋଣକୁ ନେଇ ବନ୍ଦାପନା କରନ୍ତି। ରାଧାକୃଷ୍ଣଙ୍କୁ ଦୋଳ ମଣ୍ଡପକୁ ନିଆଯାଏ। ଉପସ୍ଥିତ ସେବାୟତମାନେ ପ୍ରଭୁଙ୍କର ସେବା କାର୍ଯ୍ୟ ସମାପନ କରିବା ପରେ ଦୋଳିରେ ବିଜେ କରନ୍ତି। ଭକ୍ତମାନେ ଏହି ମଣ୍ଡପରେ ଠାକୁରଙ୍କୁ ଝୁଲେଇ ଝୁଲେଇ ଆନନ୍ଦ ଉପଭୋଗ କରନ୍ତି। ରାତିରେ ଠାକୁର ଝୁଲଣରେ ଥାଆନ୍ତି। ଏହି ଅବସରରେ ମେଳନ ପଡ଼ିଆରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜିତ ହୁଏ। ଶତ୍ରୁତା ବିବାଦ ଭୁଲି ଭ୍ରାତୃତ୍ୱ ବନ୍ଧୁତ୍ୱ ସହଯୋଗର ବାର୍ତ୍ତା ବହନ କରି ଗୋପାଳ ଜାତି ଏକତ୍ର ହୋଇ ଏହି ବାସନ୍ତିକ ମହୋତ୍ସବକୁ ପାଳନ କରନ୍ତି। ଦୋଳପର୍ବ ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ସମଗ୍ର ମାନବ ଜାତିର ଏକ ଗଣପର୍ବରେ ପରିଣତ ହୋଇଥିଲେ ମଧ୍ୟ ଗୋପାଳମାନଙ୍କର କୌଳିକ ପର୍ବର ମାନ୍ୟତା ପାଇଛି। ଗୋପାଳ ସମାଜର ଏହି ପାରମ୍ପରିକ ଲଉଡ଼ି ଖେଳ କ୍ରମେ ଆଧୁନିକତାର ସ୍ପର୍ଶରେ ଲୋପ ପାଇଯିବାକୁ ବସିଥିଲେ ହେଁ ଦୋଳ ପୂର୍ଣ୍ଣିମା ଅବସରରେ ଏହି ନିଆରା ବାଡ଼ି ଖେଳକୁ ଦେଖିବାର ଅପୂର୍ବ ସୁଯୋଗ ମିଳିଥାଏ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ଗୋପାଳ ଓଗାଳ, ଗୋପାଳ ବଂଶ। ପ୍ରଶ୍ନ ହେଇଛି, ଶୁଣ ହେ ସୁଜନେ ହଟ ବିବେକ, ପଚାରୁଅଛି ମୁଁ କଥା ସନ୍ଦେକ। କାହାକୁ ସୁମରି ଘରୁ ବାହାର, କାହାକୁ ସୁମରି କାନ୍ଧରେ ଭାର। କାହାକୁ ସୁମରି ଚାଲୁଛ ପଥ, କାହାକୁ ସୁମରି ବୁଢ଼ା କୁମ୍ଭ। କାହାକୁ ସୁମରି ଦେଉଛ ପୂଜା, ତୁମ ଗୋପପୁରେ କିଏ ସେ ରାଜା। ମା ପୁଅ ହେଲେ ଘୁଞ୍ଚି ରହିବ, ବାପ ପୁଅ ହେଲେ ଏହା କହିବ। ଏକଥା ବହିବ ସୁଜ୍ଞାନୀ ହେଲେ, ଅଚ୍ୟୁତାନନ୍ଦ ଏ ଭାଷେ କହିଲେ। ଉତ୍ତରରେ କୁହନ୍ତି, ଶୁଣ ଶୁଣ ଆହେ ସୁଜନ ଜନ, ପଚାରିଲ ଯେଉଁ କଥା ବିଧାନ। ଶ୍ରୀ ଗୁରୁ ସୁମରି ଘରୁ ବାହାର,
ଶ୍ରୀକୃଷ୍ଣ ସୁମରି କାନ୍ଧରେ ଭାର, ବସୁମାତା ସୁମରି ଚାଲୁଛି ପଥ, ଗଙ୍ଗା ସୁମରି ଯେ ବୁଡ଼ାଇ କୁମ୍ଭ, ହରି କି ସୁମରି ଦେଉଛୁ ପୂଜା, ଗୋପପୁରେ ଯେ ନନ୍ଦ ରାଜା, ଶ୍ରୀ ଗୁରୁ ଚରଣେ ନିରତେ ଆସ, ଗୀତରେ ଭଣିଲେ ଅଚ୍ୟୁତ ଦାସ, ଗୀତରେ ଭଣିଲେ ଅଚ୍ୟୁତ ଦାସ।